କଳାହାଣ୍ଡି ଭାଙ୍ଗୁଛି ବିରୋଧୀ ଗଡ଼। ବିଜେପିରେ ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ସମାଜସେବୀ ଓ ଜନପ୍ରତିନିଧି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଏକ ବଡ଼ ପ୍ରସ୍ତୁତ ଚଳାଇଛି। ଏଥିପାଇଁ ବିରୋଧୀଙ୍କୁ ଚକମା ଦେଇ ତାଙ୍କ ଦଳର କର୍ମୀ ଓ ନେତୃବୃନ୍ଦଙ୍କୁ ଆଣି ତଳସ୍ତରରେ ସଂଗଠନକୁ ସୁଦୃଢ଼ କରୁଛି। କଳାହାଣ୍ଡି ଜିଲ୍ଲାରେ ଭାଙ୍ଗୁଛି ବିରୋଧୀ ଗଡ଼। ବିଜେଡ଼ି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି, ଯୁବନେତା ଓ ସମାଜସେବୀ। କଳାହାଣ୍ଡି ଜିଲ୍ଲାରେ ସାଧାରଣ ନିର୍ବାଚନର ଫଳାଫଳ ବିଜେପି ପାଇଁ ସନ୍ତୁଷ୍ଟ ନଥିଲା। ଦୀର୍ଘ ସମୟ ଧରି ବିଜେଡ଼ିର ଦବଦବା ଜାହିର କରିଥିବା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ଚର୍ଚ୍ଚିତ କୁଟିଆକନ୍ଦ ଆନ୍ଦୋଳନକାରୀ ନେତ୍ରୀ, ସମାଜସେବୀ ଫୁଲମେ ମାଝୀ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଛନ୍ତି। ସେହିଭଳି ଜୁନାଗଡ଼, ଧର୍ମଗଡ଼, ନର୍ଲା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ବିଜେଡ଼ି କଂଗ୍ରେସ କର୍ମୀ ଓ ନେତାମାନେ ଯୋଗ ଦେଇଛନ୍ତି। ଭବାନୀପାଟଣା ଟାଉନ୍ ହଲ୍ଠାରେ ଆୟୋଜିତ ମିଶ୍ରଣ ପର୍ବରେ ସାଂସଦ ମାଳବିକା ଦେବୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକଶିତ ଭାରତ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିକଶିତ ଓଡ଼ିଶା ସ୍ୱପ୍ନକୁ ନେଇ ବିଭିନ୍ନ ଦଳର ଲୋକ ଅନୁପ୍ରାଣିତ ହୋଇ ବିଜେପିରେ ମିଶୁଥିବା କହିଛନ୍ତି। ସେହିପରି କଳାହାଣ୍ଡି ପ୍ରଭାରୀ ଶିବାଜୀ ମହାନ୍ତି ବିଜେପିରେ ଦଳ କାର୍ଯ୍ୟରେ ବିଶ୍ୱାସ କରେ, ଏଣୁ ଲୋକେ କାର୍ଯ୍ୟଶୈଳୀ ଓ ବିକାଶ ଆଧାରରେ ଦଳରେ ମିଶୁଛନ୍ତି, ଯାହା 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ପ୍ରକାଶ କରିଛନ୍ତି। बहुत प्रभाव पड़ो कहीं से मैंने भी पंचायत समिति है थिले, सरपंच मने थिले, चेयरमैन मने थिले, सबू मिसी के जुड़े थी छन कहीं से जानू छन मोदी जी रो सरकार, मोहन भाई रो सरकार, बीजेपी सरकार एका सरकार अच्छी जे भारत लगी भारत के आग के बढ़ावा लगी विकसित भारत विकसित ओडिशा सेटारे विकसित कलाहांडी करवा लगी आगे से जुड़े थी छन। बहुत प्रभाव पड़वा पंचायत मैंने भल रे जीतमु, जेते भी इलेक्शन आसवा, जेते निर्वाचन आसवा भल रे जीतमु और बीजेपी आगे बढ़ो, भारत आगे बढ़वा।